ବ୍ରହ୍ମପୁରରେ ବିକାଶ ମେଳାକୁ ଉଦ୍ଘାଟନ କରି ସରକାରଙ୍କ ବିକାଶ ଗାଥା ବଖାଣିଲେ ଆଇନ ମନ୍ତ୍ରୀ। ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରଙ୍କ ଏକ ବର୍ଷ ଏବଂ କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ହୋଇଛି। ଏହାକୁ ନେଇ ସରକାରଙ୍କ ସଫଳତା ଗାଥା ବଖାଣିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁରଠାରେ ଅର୍ମାସ ପକ୍ଷରୁ ଆୟୋଜିତ ବିକାଶ ମେଳା କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରି ସଫଳତା ବଖାଣିଛନ୍ତି। ଓଡ଼ିଶା ପ୍ରଦେଶର ବିକାଶ ପାଇଁ କ'ଣ କରିଛନ୍ତି, ସେ କଥା ଚର୍ଚ୍ଚା କରିବା, ସେ କଥା ଆଲୋଚନା କରିବା ଏକ ସମୟ ଆସିଛି। ଆଜି ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛି ଆଜି ଏ ବିକାଶ ମେଳାରେ ମଞ୍ଚ ଉପରେ ଉପସ୍ଥିତ ଚାକିରି ଆବେଦନ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିଛନ୍ତି। ରିହାବିଲିଟେସନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରାଯାଇଛି। 1,21,000 ଲକ୍ଷପତି ଦିଦି ବନିଛନ୍ତି। 147 ପଞ୍ଚାୟତରେ ଗୋଦାବର୍ଷୀ ଆଦର୍ଶ ବିଦ୍ୟାଳୟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଏବଂ 500 ବିଲିୟନ ଡଲାରର ଅର୍ଥନୀତି ଭାବରେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇବା, 9.5 ଲକ୍ଷ ପର୍ କ୍ୟାପିଟା ଇନକମ୍, ବାର୍ଷିକ ଇନକମ୍, ତାକୁ ଆମେ ପ୍ରତିଷ୍ଠିତ କରାଇବା, ଇଏ କଥାକୁ ଆଖି ଆଗରେ ରଖି, ସେ ଲକ୍ଷ୍ୟକୁ ଆଧାର କରିକି ଆମେ ଯୋଜନା ପ୍ରସ୍ତୁତ କରିଛୁ ଏବଂ ଆଗକୁ ନେଇକି ଚାଲିବା ଆରମ୍ଭ କରିଛୁ। ତେଣୁକରି ବନ୍ଧୁଗଣ, ଆମେ ମୋ କହିବା କଥା ହେଲା, ସେଇଆକୁ ଲୋକମାନଙ୍କ ସହିତ ପରିଚିତ କରାଇବା। ସମସ୍ତ ନୂଆ ସରକାରୀ ଯୋଜନା ଯେତିକି ହେଉଛି, ତାକୁ ଲୋକଙ୍କ ସହିତ ପରିଚିତ କରାଇବା ପାଇଁ ବିକାଶ ବାହନ ରାସ୍ତାରେ ଗଡ଼ିବ ଏବଂ ବିକାଶ ମେଳା ମାଧ୍ୟମରେ ଏଇଠି ଗୋଟିଏ ଜାଗାରେ ଏକତ୍ରୀକରଣ ହେଇକି ଲୋକ ତାକୁ ଦେଖିବେ। ଓଡ଼ିଆ ଅସ୍ମିତା ଦୃଷ୍ଟିକୋଣରୁ ସେଥିରେ ବି ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସିଏ ବି ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଓଡ଼ିଶୀ ନୃତ୍ୟ, ଏଇଭଳି ଭାବରେ ଓଡ଼ିଶାର ଅସ୍ମିତାର ବିଜୟ ପାଇଁ ସେ କଥା ବି ହେବ। ତେଣୁକରି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଏ ପ୍ରକ୍ରିୟାକୁ ଆସନ୍ତା 5 ବର୍ଷ କେବଳ ନୁହଁ, 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପରିପୂର୍ଣ୍ଣ କରିକି ସେ ଜୟଯାତ୍ରା ସରିବ। ତେଣୁକରି ଆମେ ଏ ପ୍ରକ୍ରିୟା ଆରମ୍ଭ କରିସାରିଛୁ। ସେଇଥିପାଇଁ ଆଜି ବିକାଶ ମେଳା ଥିଲା। ଆଗାମୀ ଦିନରେ ପ୍ରତିଯୋଗିତା ପ୍ରଶାସନିକ ମୂଳକ ପରୀକ୍ଷା ପାଇଁ ବ୍ରେଲି କରେଣ୍ଟ ଏଫାୟାର୍ସ 2025 ପାଇଁ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଏକ ବର୍ଷ ମଧ୍ୟରେ ରାଜ୍ୟରେ ଦ୍ରୁତ ବିକାଶ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କୁ ଆସିକା ସାଂସଦ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାବାସୀ ମଧ୍ୟ ବିକାଶର ସ୍ପର୍ଶକୁ ଅନୁଭବ କରି ଖୁସି ଜାହିର କରିଛନ୍ତି।